ଓଡ଼ିଶାର ଗଣପର୍ବ ରଜ ଅବସରରେ ଉତ୍ସବ ମୁଖର ହୋଇଉଠିଛି ଗାଁଠୁ ସହର। ବେଶ ଧୁମଧାମରେ ପାଳନ ହେଉଛି ସବୁଠି ରଜ ଉତ୍ସବ। ମାତା ଧରିତ୍ରୀଙ୍କ ରଜଶୋଳାରେ ମୌସୁମୀ ଯେମିତି ଆଣିଦେଇଥାଏ ମିଠାର ମହକ, ସେହିପରି ଝିଅମାନଙ୍କ ମନରେ ଢେର ସାରା ଖୁସି ବାଣ୍ଟିଥାଏ ଖିଲିପାନ ଓ ରଜଦୋଳି ସହ ବନସ୍ତେ ଡାକିଲା ଗଜର ସଙ୍ଗୀତ। ତେବେ ରଜ ପର୍ବକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଭୁବନ ପ୍ରେସ୍ କ୍ଲବ ଓ ବିଷ୍ଣୁପ୍ରିୟା ଜୁଏଲର୍ସ ମିଳିତ ସହଯୋଗରେ ଆୟୋଜିତ କରାଯାଇଛି ରଜ ମୌଜର ଉତ୍ସବ। ସ୍ଥାନୀୟ ବିଷ୍ଣୁପ୍ରିୟା ଜୁଏଲର୍ସ ପୂର୍ଣ୍ଣ ସହଯୋଗରେ 3 ଦିନ ଧରି ଏହି ଉତ୍ସବ ଆୟୋଜିତ ହେଉଥିବା ବେଳେ ପହିଲି ରଜରେ ଭୁବନ କ୍ଲବ ଅନ୍ତର୍ଗତ ବାରୁଆ ମଙ୍ଗଳା ମନ୍ଦିର ପରିସରରେ ବଡ଼ ଧୁମଧାମରେ ରଜ ମୌଜ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଝିଅମାନଙ୍କ ଦ୍ୱାରା ନୃତ୍ୟ, ଗୀତ ଓ ନାନା ପ୍ରକାରର ଖେଳର ପ୍ରତିଯୋଗିତା କରାଯାଇଥିବା ବେଳେ ମାଆମାନଙ୍କୁ ନେଇ ମଧ୍ୟ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ମନ୍ଦିର ପରିସରରେ ବିଭିନ୍ନ ପ୍ରକାରର ଦୋଳିର ଆସରରେ ବାରୁଆ ଗାଁ ଉତ୍ସବମୁଖର ହୋଇଉଠିଥିଲା। ତେବେ ପରେ ଜିଲ୍ଲା ପରିଷଦ ସଭ୍ୟ ରମେଶ ସାହୁ ଓ ସରପଞ୍ଚ ବୀଣାପାଣି ସାହୁ ଅତିଥି ଭାବେ ଉପସ୍ଥିତ ରହି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଭୁବନରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ସମର୍ଥ ନ୍ୟୁଜ୍।